শহীদ নীলাচল পটেল আমার বরগড় মাটির পুয় এবং আমি আজ অত্যন্ত দুঃখর দিন কি সে আজ বহু অল্প বয়সে সে আমাকে ছাড়িকি চালি যাইছেন বাট অন দি আদর সাইড সে দেশ পাইঁ নিজের জীবন দিয়েছেন এবং দেশ মাটি তাঁক সবুবেড়ে মনে রখিবে এবং গর্ব করিবে এবং আমার বরগড় মাটি মধ্যে তাঁক অত্যন্ত গর্বিত বাট পর্সনাল লস তো ডেফিনেটলি আছে সেটা রহব আট দ সেম টাইম এটা গোটে আমি গর্বর বিষয় যে আমার মাটির ছেলে মাটির পুয় সে দেশ নিজের জীবন আজ উৎসর্গ করছেন। আমি এটি তাঁকর আমার শ্রদ্ধা জনাইবা আমি এটি তাঁকর পার্থিব শরীরকে আজ এটি নিয়ে আসিছি এবং আমি সমস্ত এটি শ্রদ্ধা জনাইলা পরে তাঁক লাস্ট রাইটস তাঁক ফ্যামিলি মেম্বর্স যেমিতি চাহুছন্তি এবং অ্যাজ পার রিচুয়াল যা আছে সেমিতি অ্যাকর্ডিংলি করা নিশ্চিত হোক দেখুলে বরগড় জেলাপাল প্রতিক্রিয়া রাখুলে যে এটি শ্রদ্ধাঞ্জলি অর্পণ করা হচ্ছে সুদাসলক বরগড় এসপি অনেক তাঁকর মধ্য প্রতিক্রিয়া রাখবা নিশ্চিত পক্ষে দেখুবে সমস্ত অধিকারী বরিষ্ঠ অধিকারী অনেক জেলা প্রশাসন পক্ষ কার্যক্রম রক্ষা যাই আজ ଆମ ମାଟିରେ ଲାଲ ଯେ ଦେଶ ପାଇଁ ସୁପ୍ରିମ୍ ସାକ୍ରିଫାଇସ୍ ହେଇଛି ଶହୀଦ ହେଇଛି ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି ଆଉ ଏଜ୍ ପର୍ ସେଡ୍ୟୁଲ୍ ତାଙ୍କ ଲାଷ୍ଟ ରାଇଟ୍ସ ହେବ କ୍ରିମେସନ୍ ଗ୍ରାଉଣ୍ଡରେ ତାକୁ ସଲାମି ଦିଆହେବ। ଆଜି ଆପଣ ନୀଳାଞ୍ଚଳ ପଟେଲକୁ ନିଜେ ଶ୍ରଦ୍ଧାଞ୍ଜଳି ଦେଲେ ତ ଏହାକୁ କେମିତି ଆପଣ ବନ୍ଦନା କରିପାରିବେ? ବନ୍ଦନା କରୁଛି ଆମ ମାଟିର ପୁଅ ଦେଶ ପାଇଁ ଶହୀଦ ହେଇଛି ତ ଆମେ ତାକୁ ନମନ କରୁଛି ବାରମ୍ବାର ଇଏ ଶହାଦତକୁ ନମନ କରୁଛି ଆଉ ଆମେ ଯେ ବି ପ୍ରୋସିଜର ଅଛି ତାକୁ ଆକର୍ଡିଂ ଏବେ ତାଙ୍କ କ୍ରିମିନେସନ୍ ଗ୍ରାଉଣ୍ଡ ପାଇଁ ଯିବ। ଦେଖୁଥିଲେ ବରଗଡ଼ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସମୟ ପୂର୍ବରୁ ଆପଣ ଦେଖିଥିବେ ଏଠି ଦେଖନ୍ତୁ ବର୍ତ୍ତମାନ ସମୟରେ ପୂର୍ବତନ ସାଂସଦ ପ୍ରଭାସ ସିଂ ମଧ୍ୟ ଦେଖୁଥିବେ ବର୍ତ୍ତମାନ ସମୟରେ ଏ ସ୍ଥାନକୁ ପହଞ୍ଚିଛନ୍ତି ଆଉ ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଯେ ଅଛନ୍ତି ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଅତାବିରା ବିଧାୟିକା ସିଆଙ୍ଗଲି ଛୁରିଆ ମଧ୍ୟ ଅଛନ୍ତି ଆପଣ ଦେଖୁଥିବେ ସମସ୍ତେ ବରଗଡ଼ ଜିଲ୍ଲାର ଅନେକ ବରିଷ୍ଠ ରାଜନୀତି ଦଳର ନେତାମାନେ ଅଛନ୍ତି ଜିଲ୍ଲା ପ୍ରଶାସନ ଜିଲ୍ଲା ପୋଲିସ ସମସ୍ତେ ଅଛନ୍ତି। ଆଜି ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀରରେ ଦେଖୁଥିବେ କରାଯାଉଛି ସିଧାସଳଖ ଅତାବିରା ବିଧାୟକଙ୍କ ପ୍ରତିକ୍ରିୟା ରଖିବା। ନୀଳାଞ୍ଚଳ ପଟେଲ ଶହୀଦ ବୀର ଆମର ଅଞ୍ଚଳର ମୋ ଅଞ୍ଚଳର ଗର୍ବ ଏବଂ ଗୌରବ ଆମେ ତାଙ୍କ ପାଇଁ ଗର୍ବିତ। ସେ ଛୋଟ ସମୟରୁ ଯୁବକ ସମୟରୁ ତାଙ୍କର ଇଚ୍ଛା ଥିଲା ସେ ଦେଶ ମାତୃକାର ସେବା କରିବେ ଏବଂ ଜୀବନ ଦେବେ ଏବଂ ଆଜି ସତରେ ସତର ତାଙ୍କର ଜୀବନ ସେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ଆଜି ଆସିଛି। ନିଶ୍ଚିତ ଭାବରେ ଦେଶ ପାଇଁ ଜାତି ପାଇଁ ଲଢ଼ିବା ବ୍ୟକ୍ତିଙ୍କ ପାଖରେ ସବୁବେଳେ ଆମର ମଥା ନତ ହେଇଯାଏ ଏବଂ ଆଜି ମଧ୍ୟ ଆମେ ନୀଳାଞ୍ଚଳ ପଟେଲଙ୍କର ପାଇଁ ଆମର ମଥା ନତ ହେଇଯାଉଛି। ସେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଗର୍ବ ଏବଂ ଗୌରବ ଯିଏ ଦେଶ ପାଇଁ ଜାତି ପାଇଁ ଆଜି ତାଙ୍କର ନିଜର ଜୀବନକୁ ଦେଇଛନ୍ତି। ମୁଁ ଆଶା କରିବି ମୋ ଅଞ୍ଚଳର ସବୁ ଯୁବକମାନେ ଏହି ପ୍ରେରଣା ପାଆନ୍ତୁ ଯେ ଦେଶ ପାଇଁ ଜାତି ପାଇଁ ଜୀବନ ଦେବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସୌଭାଗ୍ୟରେ ମିଳେ ଏବଂ ଆଜି ଅଞ୍ଚଳ ତାଙ୍କ ପାଇଁ ଶୋକାକୁଳ। ଅଞ୍ଚଳର ସବୁ ଭାଇ ଭଉଣୀ ଛୁରୁଛନ୍ତି ଭାଇଙ୍କୁ ଏବଂ ସେ ଆମ ଗହଣରେ ନାହାନ୍ତି କିନ୍ତୁ ତାଙ୍କ ସେ ଗାଁ ପାଇଁ ଯାହା କରିଛନ୍ତି ଦେଶ ପାଇଁ ଯାହା କରିଛନ୍ତି ତାହା ନିଶ୍ଚିତ ଭାବେ ଆମେ ସମସ୍ତେ ମନେ ପକାଇବୁ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନଠାରେ ପ୍ରାର୍ଥନା କରୁଛି ତାଙ୍କର ଶୋକସନ୍ତପ୍ତ ପରିବାରକୁ ସେ ସାହସ ଦିଅନ୍ତୁ ଧୈର୍ଯ୍ୟ ଦିଅନ୍ତୁ ଏହି ଦୁଃଖ ସମୟରେ ଏବଂ ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ ତାଙ୍କ ପରିବାର ସାଥିରେ ଅଛୁ ଏବଂ ଆଗାମୀ ଦିନରେ ପରିବାରର ଭବିଷ୍ୟତ ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ରହି କାମ କରିବୁ। ଇଏ ଗୋଟେ ଗର୍ବ ଗୌରବ କଥା ବରଗଡ଼ ଜିଲ୍ଲା ପାଇଁ ଯିଏକି ବରଗଡ଼ ଜିଲ୍ଲାର ପୁଅ ହୋଇକି ଆଜି ଦେଶ ପାଇଁ ଗୋଟେ ଗର୍ବ ଗୌରବ ଆଣିଛନ୍ତି। ଇଏ କେଉଁଠି ନା କେଉଁଠି ଆପଣ ଦେଖୁଥିବେ ସମସ୍ତଙ୍କ ମନରେ ଗୋଟେ ଗର୍ବ ଆସୁଛି କାହିଁକି ନା ଜଣେ ଯବାନ ଶହୀଦ ଯବାନ ନୀଳାଚଳ ପଟେଲ ଆଜି ଦେଶ ପାଇଁ ଜୀବନ ତାଙ୍କର ଯାଇଛି। ଇଏ ଜୀବନ ଅକାରଣ ନଯିବ ଇଏ ଗୋଟେ ଦେଶ ପାଇଁ ହିତ କାର୍ଯ୍ୟ ଯାଇଛି ବୋଲି ମଧ୍ୟ ଦେଖୁଥିବେ ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ସମୟରେ ଦେଖୁଥିବେ ବରିଷ୍ଠ ବିଜେଡ଼ି ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଦେଖୁଥିବେ ପହଞ୍ଚି ସାରିଲେଣି ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରକୁ। ନୀଳାଚଳ ପଟେଲଙ୍କ ଯେଉଁ ରହିଛି ପାର୍ଥିବ ଶରୀର ସେଠି ଦେଖୁଥିବେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତମାମ ଜିଲ୍ଲାର ଯେଉଁ ଯେଉଁ ବରିଷ୍ଠ ରାଜନୈତିକ ଦଳର ନେତା ଜିଲ୍ଲାପାଳ ହୁଅନ୍ତୁ ଏସ୍ପି ହୁଅନ୍ତୁ ସବ୍ କଲେକ୍ଟର ଏଡିଏମ୍ ଅତିରିକ୍ତ ଏସ୍ପି ତମାମ ଲୋକ ଦେଖୁଥିବେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରକୁ ପହଞ୍ଚନ୍ତି। ନୀଳାଚଳଙ୍କ ପାର୍ଥିବ ଶରୀରରେ ଦେଖୁଥିବେ ପୁଷ୍ପମାଲ୍ୟ ଅର୍ପଣ ବା ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରୁଛନ୍ତି।
ସିଧାସଳଖ ଅଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ପ୍ରତିକ୍ରିୟା ନେବା। ଏଇଟା ଅତ୍ୟନ୍ତ ଅତି ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା। ଆମର ଗାଁ ମାଟିର ପୁଅ ଆଜି ଦେଶ ପାଇଁ ଜାତି ପାଇଁ ଶହୀଦ ହୋଇଗଲେ। ସମଗ୍ର ଜୀବନ ସେ ଦେଶ ସେବାରେ ବ୍ୟତୀତ କରିଥିଲେ ଏବଂ ମୋର ଜାଣିବାରେ ପାଠ ପଢ଼ିଲା ଦିନଠାରୁ ତାଙ୍କର ଯେଉଁ ଦେଶପ୍ରେମ, ଉତ୍କଟ ଦେଶପ୍ରେମ, ଦେଶକୁ, ଜାତିକୁ, ନିଜ ଅଞ୍ଚଳକୁ, ମାତୃଭୂମିକୁ ଭଲ ପାଇବାର ଯେଉଁ ପ୍ରବଣତା ତାଙ୍କ ଭିତରେ ପରିଲକ୍ଷିତ ହୋଇଥିଲା ଏବଂ ସେଥିପାଇଁ ବୋଧେ ସେ ବିଭାଗରେ ଯୋଗ ଦେଇଥିଲେ ଦେଶ ସେବା କରିବା ପାଇଁ। ଅନେକ ବର୍ଷ ଦେଶ ପାଇଁ କାର୍ଯ୍ୟ କଲେ, ସେବା କଲେ ଏବଂ ଆଜି ଆତ୍ମାହୁତି ଦେଲେ ଦେଶ ପାଇଁ। ଆମ ଅଞ୍ଚଳ, ଆମ ଗାଁ ମାଟି, ଆମ ରାଜ୍ୟ, ଆମ ଦେଶ ଏବଂ ଆମର ଲୋକେ ଚିରଦିନ ତାଙ୍କୁ ମନେ କରିବେ ଏବଂ ଆଗାମୀ ପିଢ଼ି ପାଇଁ, ବର୍ତ୍ତମାନ ପିଢ଼ି ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ତାଙ୍କର ସ୍ମୃତି ସବୁବେଳେ ପ୍ରେରଣାର ଉତ୍ସ ହୋଇକରି ରହିଥିବ। ମୁଁ ସେ ଶହୀଦଙ୍କର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଦୁଃଖଦ ସମୟରେ ତାଙ୍କର ପରିବାରବର୍ଗଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଇଟା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛି।